ନମସ୍କାର, ମୁଁ ଡକ୍ଟର ଅଜିତ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁର୍ ଦ ଅନକ୍ୟୁରେବୁଲ୍ ଡକ୍ଟର ଅଜିତକୁ ସ୍ୱାଗତ। ଛୋଟ ପିଲାମାନେ, କିଛି ପିଲା ଅଛନ୍ତି, ଶୋଇବା ବେଳେ ଅଧିକାଂଶ ଟାଇମ୍ ପେଟେଇକି ଶୋଇଥାନ୍ତି। ଏହାକୁ ପିତାମାତାମାନେ ଏତେ ଗୁରୁତ୍ୱ ସହିତ ନେଇନଥାନ୍ତି। କିନ୍ତୁ ପେଟେଇକି ଶୋଇବା ଦ୍ୱାରା ସେମାନଙ୍କର ଡାଇଜେସନ୍ ପ୍ରୋସେସ୍ ବା ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ, କାହିଁକିନା ପାକସ୍ଥଳୀରୁ ଖାଦ୍ୟ ତଣ୍ଟି ପର୍ଯ୍ୟନ୍ତ ରିଫ୍ଲକ୍ସ ହେଇକି ଆସିଯାଇଥାଏ। ଆମର ମୁଖ୍ୟତଃ ଡାଇଜେସନ୍ର ଯେଉଁ ପାଚନ ରସ ସବୁ ଝରିଥାଏ, ତାହା ଡାହାଣ ପଟେ ଅଛି, ଲିଭର, ପେନକ୍ରିଆସ୍ ଏସବୁ। ତେଣୁ ସେପଟରୁ ବାମ ପଟକୁ ଆମେ କଡ଼େଇକି ଶୋଇଲେ ଆମର ଡାଇଜେଷ୍ଟିଭ୍ ଜୁସ୍ ଗୁଡ଼ିକ ଏପଟକୁ ସିକ୍ରେସନ୍ ହୋଇ ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତେଣୁ ମୁଁ ତିନୋଟି ହୋମିଓପାଥି ଔଷଧ କହୁଛି। ଏଗୁଡ଼ିକ ବହୁତ ମାତ୍ରାରେ ଆପଣଙ୍କୁ ଉପକାର ଦେବ। ଯେଉଁ ପିଲାମାନେ ପେଟେଇକି ଶୁଅନ୍ତି, ସେମାନଙ୍କର ଗ୍ରୋଥ୍ ଠିକ୍ ହୋଇନଥାଏ। ତେଣୁ ଆପଣମାନେ ହୋମିଓପାଥିର ଏହି ଔଷଧ ଗୁଡ଼ିକ ଡାକ୍ତରଙ୍କ ପରାମର୍ଶରେ ନେଇପାରିବେ। ସେମାନଙ୍କ ମଧ୍ୟରୁ ମୁଖ୍ୟ ଔଷଧ ହେଉଛି ମେଡୋରିନମ୍ 30। ଏଥିରୁ ଏକ ଟୋପା ଲେଖା ଦିନକୁ ତିନିଥର ପାଣି ସହିତ ପିଲାକୁ ଦିଅନ୍ତୁ। ଏବଂ ଦ୍ୱିତୀୟ ଔଷଧ ହେଉଛି ଲାଇକୋପୋଡ଼ିୟମ୍ 30। ଏହାକୁ ଦୁଇ ଟୋପା ଲେଖା ଦିନକୁ ଥରେ ଦିଅନ୍ତୁ। ଆଉ ଅନ୍ୟ ଏକ ଔଷଧ ହେଉଛି, ତିନି ନମ୍ବର ଔଷଧ ହେଉଛି ଟ୍ୟୁବରକୁଲିନମ୍ 30। ଏହାକୁ ସପ୍ତାହରେ ଥରେ ପାଣି ସହିତ ଦୁଇ ଟୋପା ଦିଅନ୍ତୁ। ଦେଖିବେ, 3 ମାସ ମଧ୍ୟରେ ଆପଣଙ୍କ ପିଲା ଧୀରେ ଧୀରେ ଆଉ ପେଟେଇକି ଶୋଇବ ନାହିଁ, ସେ ସାଇଡ଼୍ ହେଇକି ଶୋଇବ ଏବଂ ତା ଶରୀରର ଗ୍ରୋଥ୍ ଧୀରେ ଧୀରେ ବଢ଼ିବ। ଧନ୍ୟବାଦ।